ବଲିଉଡ ତଥା ଟଲିଉଡର ହିଟ୍ ଏବଂ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ପୂଜା ହେଗଡେ। ସମସ୍ତେ ତାଙ୍କ ଅଭିନୟର ଦିୱାନା। ସେହିପରି ପୂଜା ହେଗଡେ ମଧ୍ୟ ସମସ୍ତଙ୍କ ହୃଦୟରେ ରାଜ କରନ୍ତି। ଦେଖିବାକୁ ସୁନ୍ଦରୀ ଯେମିତି, ଫିଗର ମଧ୍ୟ ସେମିତି। ସେଥିପାଇଁ ପୂଜାଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ। ଇନଷ୍ଟାରେ ଯେମିତି ରାଜ କରୁଛନ୍ତି ପୂଜା ହେଗଡେ। ପୂଜା 2014ରେ ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ସହ ଫିଲ୍ମ ମହେଞ୍ଜୋଦାରୋ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଅଭିନେତ୍ରୀଙ୍କୁ ସଲମାନ ଖାନଙ୍କ ସହ ଶେଷଥର ପାଇଁ ଫିଲ୍ମ କିସି କା ଭାଇ କିସି କି ଜାନରେ ଦେଖିବାକୁ ମିଳିଥିଲା। ତେବେ ଆଲୁ ଅର୍ଜୁନଙ୍କ ମୁଭି ଡିଜେରେ ମଧ୍ୟ ପୂଜାଙ୍କର ଦମଦାର ଅଭିନୟ ଥିଲା। ଆଜି ଆମେ ପୂଜାଙ୍କ କଥା କାହିଁକି କହୁଛୁ ଆପଣ ଭାବୁଥିବେ ନା? ଏବେ ଚର୍ଚ୍ଚାରେ ଥିଲା ପରିଣୀତିଙ୍କ ବିବାହ ପର୍ବ। ଆଉ ଜଣଙ୍କ ସାହାନାଇ ଖୁବ୍ ଶୀଘ୍ର ବାଜିବାକୁ ଯାଉଛି ବଲିଉଡରେ। ସେ ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପୂଜା ହେଗଡେ। ହେଲେ କାହାକୁ? ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ନା? ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ପୂଜା ହେଗଡେ ମୁମ୍ବାଇର ଜଣେ କ୍ରିକେଟରଙ୍କୁ ବିବାହ କରିବାକୁ ଯାଉଛନ୍ତି। ହେଲେ ଏ ନେଇ ପୂଜା ଅଫିସିଆଲି କିଛି ଆନାଉନ୍ସ କରିନାହାନ୍ତି। ତେବେ କାହାକୁ ବିବାହ କରିବେ, ଫ୍ୟାନମାନଙ୍କ ମନରେ ଅଜସ୍ର ପ୍ରଶ୍ନ। ସେ କ୍ରିକେଟର ଜଣକ କିଏ? ତେବେ ଏହା ପ୍ରଥମ ଥର ନୁହେଁ ଯେ ପୂଜାଙ୍କ ନାମ ଜଣେ କ୍ରିକେଟରଙ୍କ ସହ ଯୋଡ଼ି ଯାଇଛି। ଏହା ପୂର୍ବରୁ ପୂଜା ହେଗଡେ କର୍ଣ୍ଣାଟକର ଜଣେ କ୍ରିକେଟରଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ବୋଲି ଅନେକ ରିପୋର୍ଟରେ ଦାବି କରାଯାଇଥିଲା। ତେବେ ସେତେବେଳକୁ ପୂଜା ଏହିସବୁ ଚର୍ଚ୍ଚାକୁ କେବଳ ଏକ ଗୁଜବ ବୋଲି କହିଥିଲେ। ତେବେ ଫିଲ୍ମ କିସି କା ଭାଇ କିସି କି ଜାନ ରିଲିଜ୍ ସମୟରେ ସଲମାନ ଖାନ ଏବଂ ପୂଜା ହେଗଡେ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ପରେ ପୂଜା କି ସଲମାନ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଏହି ଚର୍ଚ୍ଚାକୁ ବନ୍ଦ କରିଥିଲେ। ତେବେ ସେ ଯାହା ହେଉ ନା କାହିଁକି, ଏହି ବିବାହ ଖବର କେତେ ଦୂର ସତ ତାହା କିଛି ଜଣାପଡ଼ୁନି। ଫ୍ୟାନମାନେ କିନ୍ତୁ ପୂଜାଙ୍କ ଆନାଉନ୍ସମେଣ୍ଟକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।